ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ଅଞ୍ଚଳର ବେରୋଜଗାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମାଥିଲେ ITI ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ସୃଷ୍ଟି କର୍ମଶାଳାରେ ମାଥିଲେ ITIର ପ୍ରିନ୍ସିପାଲ ପ୍ରସନ୍ନ କୁମାର ବେହେରା ଯୋଗ ଦେଇଥିଲା ବେଳେ କାର୍ଯ୍ୟକ୍ରମରେ ବଣ୍ଡା ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ସଲମନ ରାଇକିଆ, ପ୍ରକଳ୍ପ ପରିଚାଳକ ଅଜିତ କୁମାର ସାହୁ, ସହକାରୀ ତାଲିମ ଅଧିକାରୀ ବାବୁ କୁମାର ଦଳେଇ, ପଦ୍ମନ ପ୍ରସାଦ ନାୟକ, ବିଶ୍ୱନାଥ ବେହେରା ଓ ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ପାଠ ପଢ଼ାପଢ଼ି କରିଥିବା ବଣ୍ଡା ଯୁବକ ଯୁବତୀଙ୍କୁ ମାଥିଲି ସ୍ଥିତ ITIରେ ଆଡମିସନ ନେବା ପାଇଁ ଆହ୍ୱାନ କରିଥିଲେ। ଏହାସହ ନିଜକୁ ନିଜେ ସ୍ୱାବଲମ୍ବୀ ହୋଇପାରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।